ଖୋଲା ଆଖିରେ ବଡ଼ ସ୍ୱପ୍ନ ଦେଖନ୍ତୁ, କାରଣ ରାତିର ସ୍ୱପ୍ନ ତ ସକାଳେ ଆଖି ଖୋଲିଲା ମାତ୍ରେ ହିଁ ଭାଙ୍ଗି ଯାଇଥାଏ। ସଫଳତାର ସିଢ଼ି ଚଢ଼ି କେବେ ଗର୍ବ କରନ୍ତୁ ନାହିଁ, କାହିଁକି ନା ଯେଉଁ ସିଢ଼ି ଉପର ଆଡ଼କୁ ଯାଇଥାଏ ତାହା ତଳ ଆଡ଼କୁ ମଧ୍ୟ ଆସିଥାଏ। କାହାକୁ ମହତ୍ତ୍ୱ ଦେବାର ଅଛି ତେବେ ବଞ୍ଚି ଥାଉ ଥାଉ ଦିଅ, ମରିବା ପରେ ତ ବାହାର ଲୋକ ବି କାନ୍ଦି ପକାନ୍ତି। ସଫଳତାର ଆଧାର ହେଉଛି ସକାରାତ୍ମକ ଚିନ୍ତାଧାରା ଓ ନିରନ୍ତର ପ୍ରଚେଷ୍ଟା। ଖରାପ ଲୋକ ସେମାନେ ନୁହନ୍ତି ଯିଏ ଆପଣଙ୍କୁ ଏକଥା କହେ କି ଆପଣ କିଛି କରିପାରିବେ ନାହିଁ। ଖରାପ ଲୋକ ତ ଆପଣଙ୍କ ବିଚାର ଯିଏ ତାଙ୍କ କଥାକୁ ସତ ମାନି ନେଇଥାଏ। ଆମେ ସବୁବେଳେ ଯାହା ବିଷୟରେ ଭାବୁ, ଯାହା ବିଷୟରେ ଚିନ୍ତା କରୁ, ସେହିମାନେ ହିଁ ଆମକୁ ବୁଝନ୍ତି ନାହିଁ। ଭାଗ୍ୟ କେବଳ ପରିଶ୍ରମ ଦ୍ୱାରା ବଦଳିଥାଏ, ଚିନ୍ତା କରିବା ଦ୍ୱାରା ନୁହେଁ। ମଣିଷ ଶରୀରର ସବୁଠାରୁ ସୁନ୍ଦର ଅଙ୍ଗ ହେଉଛି ତାର ହୃଦୟ। ଯଦି ହୃଦୟରେ ଅଳିଆ ଭରି ହୋଇଥାଏ ତେବେ ସମ୍ପୂର୍ଣ୍ଣ ଶରୀର ଯେତେ ସୁନ୍ଦର ହୋଇଥାଉ କିଛି ଫରକ ପଡ଼େନି। ଯିଏ ପ୍ରକୃତରେ ପ୍ରେମ କରିଥାଏ ଦୁନିଆ ତାଠାରୁ ଏହି ତିନୋଟି ଜିନିଷ ଛଡ଼େଇ ନେଇଥାଏ: ସୁଖ, ସମ୍ମାନ ଆଉ ଇଜ୍ଜତ। ଦିନରେ ହଜାରେ ଦେଖା ପରେ, ମୋବାଇଲରେ ଅନେକ ସମୟ ଗପ ପରେ, ରାତିରେ କାହା କଥା ବାରମ୍ବାର ମନେ ପଡ଼ିବା, ତାହା ହେଉଛି ପ୍ରେମ। ପରିଶ୍ରମ ଏତେ ନୀରବତାର ସହ କର ଯେ ତୁମ ସଫଳତା କୋଳାହଳ ସୃଷ୍ଟି କରିଦେବ। ଆପଣ ସବୁବେଳେ ଖୁସିରେ ରହିବା ହିଁ ଆପଣଙ୍କ ଶତ୍ରୁଙ୍କ ପାଇଁ ଯନ୍ତ୍ରଣାଦାୟକ ହୋଇଥାଏ। ଯେତେବେଳେ ପାଦ ଥକିଯାଏ ସେତେବେଳେ ସାହସ ହିଁ ସାଥ ଦେଇଥାଏ। ଯେତେବେଳେ ସମସ୍ତେ ମୁହଁ ବୁଲେଇ ନିଅନ୍ତି ସେତେବେଳେ ଭଗବାନ କେବଳ ସାଥ ଦେଇଥାନ୍ତି। ଜୀବନରେ ଖରାପ ପରିସ୍ଥିତି ଆମକୁ ବର୍ବାଦ କରିବାକୁ ଆସେ ନାହିଁ, କିଛି ନା କିଛି ଶିକ୍ଷା ଦେବାକୁ ଆସିଥାଏ। ଯିଏ ନିଜର ସୀମା ଟପିଯାଏ ସେତେବେଳେ ସେ ନିଶ୍ଚୟ ବର୍ବାଦର ଆରମ୍ଭ କରିଦେଇଥାଏ। ଜଳ, ପବନ କି ଅଗ୍ନି ହେଉ, କି ମଣିଷର ଅତି ଭଲ ପାଇବା କି ଅତି ଘୃଣା ହେଉ, ସମୟ ବଦଳିଗଲେ ମଣିଷ ମଧ୍ୟ ବଦଳିଯାଏ। ତା ପାଇଁ କରାଯାଇଥିବା ସମର୍ପଣ ଓ ସମସ୍ତ ପଛ କଥା ମଧ୍ୟ ଭୁଲିଯାଏ। ଏହା ହିଁ ହେଉଛି ମଣିଷର ପ୍ରକୃତି। ସଂଘର୍ଷକୁ ଦେଖି ହାରିଯାଉ ନାହିଁ। ମନେ ରଖ, ଯେତେ ବଡ଼ ସଂଘର୍ଷ ହେବ ସେତେ ବଡ଼ ସଫଳତା ବି ମିଳିବ। ଯିଏ ତୁମକୁ ଯେତିକି ନିଜର ବୋଲି ଭାବୁଛି ତୁମେ ବି ତାକୁ ଠିକ୍ ସେମିତି ଜରୁରୀ ବୋଲି ଭାବ, କାରଣ ଅତି ନିଜର ଭାବି କାହାକୁ ଅତି ଗୁରୁତ୍ୱ ଦେଲେ ଆବଶ୍ୟକ ସ୍ଥଳେ ତୁମେ ହିଁ କଷ୍ଟ ପାଇବ, କାହିଁକି ନା ତୁମ ଜରୁରୀ ତାଙ୍କ ପାଇଁ ମୂଲ୍ୟହୀନ। ସଂସାରରେ ନିଜର ବୋଲି କିଛି ନାହିଁ। ଯାହା ଖାଇଲେ, ମାଖିଲେ, ପିନ୍ଧିଲେ ସବୁ ତ ପରର, ହେଲେ ମଣିଷ କୁହେ ମୋର ମୋର। ମରିଗଲା ପରେ କାହାର? ଏକା ଏକା ଚାଲିବାରେ କିଛି ଅଲଗା ମଜା ଥାଏ। କଷ୍ଟ ତ ହୁଏ, କିନ୍ତୁ କାହାକୁ ହରେଇ ଦେବାର ଭୟ ନଥାଏ। ଯେଉଁ ଚନ୍ଦନ କାଠି ଘୋରି ହୁଏ ତାହା ଦେବତାଙ୍କ ମଥାରେ ଲାଗେ, ଆଉ ଯେ ଘୋରି ହୁଏ ନାହିଁ ତାହା ଚଳିବା କାମରେ ଲାଗେ। ଠିକ୍ ସେମିତି ଯେଉଁ ମଣିଷ ଦୁଃଖ କଷ୍ଟ ସହିଯାଏ ତା ପାଇଁ ସୁଖର ସମୟ ଅପେକ୍ଷା କରି ରହିଥାଏ, ଆଉ ଯେ ଡରିଯାଏ ସେ ସମୟ ପାଖରେ ହାରିଯାଏ। ଯଦି ପାରୁଛ ନୂଆ କିଛି ଶିଖିବାରେ ସମୟକୁ ଲଗାଅ, ଜ୍ଞାନକୁ ନିଜ ସାଥୀ କର, କାରଣ ଜୀବନରେ ଶିଖିବା କେବେ ବି ସରେନି। ଆଉ ଜ୍ଞାନ ଗୋଟିଏ ଏମିତି ସାଥୀ ଯେକୌଣସି କଠିନ ପରିସ୍ଥିତିରେ ବି ତୁମର ସାଥ ଛାଡ଼ିବନି। କଳେ ବଳେ କୌଶଳେ ଯେତେ କଷ୍ଟ ହେଉ ପଛେ ସେହିମାନଙ୍କୁ ଯେତିକି ଦେଖାଅ ଯେଉଁମାନେ
ତୁମ ହାରିବାର ଅପେକ୍ଷାରେ ଦିନ ଗଣୁଛନ୍ତି। କିଛି କଷ୍ଟ ମଣିଷକୁ ପଥର କରିଦେଇଥାଏ, କିଛି ଅଭିମାନ ମଣିଷକୁ ପର କରିଦେଇଥାଏ, କିଛି ଭୁଲ ମଣିଷକୁ ପ୍ରକୃତ ଶିକ୍ଷା ଦେଇଥାଏ, ଆଉ ବାସ୍ତବତା ପ୍ରତ୍ୟେକ ମଣିଷକୁ ବଦଳେଇ ଦେଇଥାଏ। ବେଳେବେଳେ ଏମିତି ଏକୁଟିଆରେ ନିଜ କଥା ବହୁତ ମନେ ପଡ଼େ। କ'ଣ ଥିଲି, କ'ଣ ହେବାର ସ୍ୱପ୍ନ ଦେଖିଥିଲି, ଆଉ ଆଜି ମୁଁ ସମୟ ସହ କ'ଣ ହେଇଗଲି। ଭଡ଼ା ଘରକୁ ଯେତେ ସଜେଇଲେ ବି ସେ କେବେ ତୁମ ନିଜର ହେବନି। ଠିକ୍ ସେହିଭଳି ଏମିତି କିଛି ଲୋକ ଅଛନ୍ତି ଯାହାକୁ ତୁମେ ଯେତେ ଭଲ ପାଇଲେ ବି ସେ ତୁମର ହେବେନି। ମିଛ କହି ବିଶ୍ୱାସ ଭାଙ୍ଗିବା ଅପେକ୍ଷା ସତ କହି ସମ୍ପର୍କ ଭାଙ୍ଗିଦେବା ଭଲ ହୋଇଥାଏ। କାରଣ ସମ୍ପର୍କ ଆଉ ଥରେ ଗଢ଼ି ହେବ, ହେଲେ ବିଶ୍ୱାସ ନୁହେଁ। ଜନ୍ମ କେବେ ହେବ, ମୃତ୍ୟୁ କେବେ ହେବ, ଏହା ଆମ ହାତରେ ନଥାଏ, ହେଲେ ଆମେ ଆମ ଜୀବନକୁ କିପରି ବଞ୍ଚିବା ତାହା ଆମ ହାତରେ ଥାଏ। ଲୋକ ଆଜିକାଲି ନିଜେ ଏମିତି ପରିସ୍ଥିତି ତିଆରି କରୁଛନ୍ତି ଯେମିତି ତୁମେ ନିଜେ ତାଙ୍କୁ ଛାଡ଼ିବା ପାଇଁ ବାଧ୍ୟ ହୋଇଯିବ, ଆଉ ପରେ ଏମିତି ଦେଖେଇ ହୁଅନ୍ତି ଯେମିତି ତାଙ୍କର କିଛି ଭୁଲ ନାହିଁ, ସବୁ ଭୁଲ କେବଳ ତୁମର। ସବୁ ଫୁଲ ମନ୍ଦିର ଯାଏନି, କିଛି ଫୁଲ ଝଡ଼ିଯାଇ ମାଟିରେ ମିଶେ। ସେହିପରି ସବୁ ପ୍ରେମ ସଫଳ ହୁଏ ନାହିଁ, କିଛି ପ୍ରେମ ଖାଲି ସ୍ମୃତି ହୋଇ ଛାତିରେ ରହିଯାଏ। ଯେଉଁ ମଣିଷ ସମସ୍ତଙ୍କର ଖୁସି ଚାହିଁଥାଏ, ସବୁବେଳେ ସମସ୍ତଙ୍କ ବିଷୟରେ ଭଲ ଚିନ୍ତା କରିଥାଏ, ଆଉ ସମସ୍ତଙ୍କର ଯତ୍ନ ନେଇଥାଏ, ସେହି ମଣିଷ ହିଁ ଜୀବନରେ ଏକୁଟିଆ ରହିଯାଇଥାଏ। ଆଉ ତାର କାରଣ ହେଉଛି ସେହି ମଣିଷ ପରମାତ୍ମାଙ୍କ ବହୁତ ନିକଟତର ହୋଇଯାଇଥାଏ। ବାରମ୍ବାର ଅସଫଳ ହେଲେ ଭାଙ୍ଗି ପଡ଼ିବା ଉଚିତ ନୁହେଁ। ବେଳେବେଳେ ପେନ୍ଥାର ଶେଷ ଚାବିରେ ତାଲା ଖୋଲିଥାଏ। କେବେ କେବେ ସେହି ମଣିଷ କନ୍ଦେଇ ଦେଇଥାଏ ଯାହାର ଖୁସି ପାଇଁ ଆପଣ କିଛି ବି କରିପାରନ୍ତି। କାହାକୁ ଖରାପ କହି ନିଜେ ଖରାପ ହୁଅନ୍ତୁ ନାହିଁ, ବରଂ ନିଜେ ଶାନ୍ତ ରହି ଭଲ ହୁଅନ୍ତୁ। ଖରାପ କର୍ମର ଫଳ ଦେବା ପାଇଁ ଉପରେ ଜଣେ ନିଶ୍ଚୟ ଅଛନ୍ତି। ତୁମେ ଯେତେ ବି କଷ୍ଟରେ ଥାଅ ନା କାହିଁକି, ଯେତେ ଦୁଃଖରେ ଥାଅ, କେବେ ତାଙ୍କୁ ଜଣାଉ ନାହିଁ ଯିଏ କେବଳ ହସିବା ଜାଣନ୍ତି, ଯିଏ ତୁମକୁ ସମବେଦନା ଦେବା ବଦଳରେ ତୁମ ଭୁଲ କ'ଣ ଜାଣନ୍ତି, ଯିଏ ତୁମ ହାତ ନୁହେଁ ତୁମ ଦୋଷ ଧରନ୍ତି। କାରଣ ଏମାନେ ବାସ୍ କେବଳ ନିଜର ସ୍ୱାର୍ଥ ପାଇଁ ତୁମକୁ କଷ୍ଟ ଦେବାର ଗୋଟିଏ ସୁଯୋଗର ଅପେକ୍ଷାରେ ଥାନ୍ତି। ଯଦି କେହି ତୁମକୁ ନିଚା ଦେଖାଇବା ପାଇଁ ଚେଷ୍ଟା କରେ, ତେବେ ବୁଝିଯାଅ କି ତୁମେ ତାଙ୍କଠାରୁ ବହୁତ ଉପରେ ଅଛ। ଆମକୁ ଖାଲି ଆକାଶରେ ବଞ୍ଚିବା ପାଇଁ ଜୀବନ ମନ ମିଳିଛି, ହେଲେ ଲୋକମାନେ କ'ଣ ଭାବିବେ ବୋଲି ଜୀବନକୁ ନଷ୍ଟ କରନ୍ତୁ ନାହିଁ। ଯେଉଁ ମଣିଷ ନିଜର କଷ୍ଟ କହିନଥାଏ, ଏହାର ମାନେ ନୁହେଁ ଯେ ତା ଜୀବନରେ ଦୁଃଖ କଷ୍ଟ ନାହିଁ, ବରଂ ସେ ମଣିଷ ନିଜର ଭିତରେ ଦୁଃଖ କଷ୍ଟକୁ ଲୁଚେଇ ରଖିବାକୁ ପସନ୍ଦ କରିଥାଏ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।